ପ୍ରଧାନ, ଗ୍ରାମ ତୁଟୁଗୁଡ଼ା, ମାଇନରିଟି ପ୍ରେସିଡେଣ୍ଟ ମୋହନ। ଆଚ୍ଛା, କଣ କହିବେ? ଯୋଉ ଆପଣମାନେ ଆନ୍ଦୋଳନ ଡାକରା ଦେଇଛନ୍ତି, ଭାରତ ବନ୍ଦ ଦେଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି, କଣ ଦାବି ରହିଛି? ଦେଖନ୍ତୁ ସାର୍, ଆପଣମାନେ ଆମକୁ ଯେଉଁ ଆଜି ସହଯୋଗ କରିଥିବାରୁ ଧନ୍ୟବାଦ ଦେଉଛୁ। କାରଣ ଆମେ ଏ ଡାକରା, ଆମ ଲୋକମାନଙ୍କୁ ସ୍ଥାନେ ସ୍ଥାନେ ଅତ୍ୟାଚାର କରାଯାଉଛି। ଏଇ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଆସିଲା ମାତ୍ରେ ତାର ନାରା ଦେଉଥିଲା, ବିକଶିତ ଓଡ଼ିଶା, ବିକଶିତ ଭାରତ କରିବ ବୋଲି। ବିକଶିତ ନାଁରେ ଇଭିଏମ୍ ମେସିନ୍ ଜାଲିଆତି କରି ଭୋଟ ଜିତିଲା ପରେ ଯିଏ ଭୋଟ ଦେଇଛି ସେମାନଙ୍କୁ ଅତ୍ୟାଚାର, ଶୋଷଣ ନୀତି, ନାରୀ ନିର୍ଯାତନା, ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କୁ ହଇରାଣ କରାଯାଉଛି। ଏଣୁ ଆମେ ଏଟାକୁ ଆଉ ସହ୍ୟ କରିପାରିବୁନୁ। ବାରମ୍ବାର ଏପରି ଆମଙ୍କର ଅତ୍ୟାଚାର କରାଯାଉଛି। ତେଣୁ ଆଗାମୀ ଦିନରେ ଆମେ ସରକାରଙ୍କୁ ଆଜି ଚେତାଇ ଦେବାକୁ ଚାହୁଁଛୁ, ଏଇଭଳି ଏଇ ନୀତି ଯଦି ବନ୍ଦ ନ କରନ୍ତି, ତାହେଲେ ସମସ୍ତେ ମୂଳ ନିବାସୀ ଏବଂ ଯେତେ ଓବିସି, ଆଦିବାସୀ ସମସ୍ତେ ରାସ୍ତାକୁ ଓହ୍ଲେଇବୁ ଆଉ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ। ଆଉ ଏତିକି ପାଇଁ ଏମିତି ଯୋଉ କରାଯାଉଛି, ମନୁଷ୍ୟମାନଙ୍କୁ ପଶୁ କରାଯାଉଛି, ଏହା ସରକାର ନ କରି ବନ୍ଦ କରନ୍ତୁ। ଯଦି ଶାନ୍ତି ଚାହୁଁଛନ୍ତି, ଏ ଅନ୍ୟାୟ ଅତ୍ୟାଚାର ବନ୍ଦ କରନ୍ତୁ। ଆପଣମାନଙ୍କର ମିଡିଆ ବନ୍ଧୁ ମାନଙ୍କୁ ଆମେ ନମସ୍କାର କରୁଛୁ ଆଉ ଧନ୍ୟବାଦ ଦେଉଛୁ, ଯେହେତୁ ଆପଣମାନେ ଏଇ ପରିସ୍ଥିତିରେ ଆସିଛନ୍ତି। ଆପଣମାନେ ଜାଣିଥିବେ, ଗତ କିଛି ଦିନ ହେଲା ବା କିଛି ମାସ ପୂର୍ବରୁ ଆଜିର ଦିନରେ ଆମମାନେ ସୂଚନା ଦେଇଥିଲୁ ଗଭର୍ଣ୍ଣମେଣ୍ଟକୁ ଯେ ଜୁଲାଇ ମାସ 1 ତାରିଖରେ ଆମେ ସମସ୍ତ ଛୋଟ ବଡ଼ ଦଳ, ଏସସି, ଏସଟି, ଓବିସି ବା ଆମର ମାଇନରିଟି, ଏ ସମସ୍ତ ଦଳ ଆମେ ଷ୍ଟ୍ରାଇକ୍ କରିବୁ ବୋଲି। କାରଣ ଆପଣମାନେ ଦେଖୁଥିବେ, ଆମର ଆଞ୍ଚଳିକ ଇସ୍ୟୁ ବିଷୟରେ ଆମେ କହିବାକୁ ଚାହୁଁଛୁ। ପ୍ରଥମତଃ ଆପଣମାନେ ଦେଖିଥିବେ ସିଙ୍ଗପୁର, ଯୋଉଟା ଆପଣମାନେ ଆମମାନଙ୍କୁ ଗୋଟେ ମଣିଷମାନଙ୍କୁ ପଶୁ ଭଳିଆ କରାଯାଇଛି। ସେମାନଙ୍କୁ ଆଣ୍ଠେଇ ଚଲାଯାଇଛି, ଘାସ କୁହାଯାଇଛି, ମାଡ଼ ମରାଯାଇଛି, ଲଣ୍ଡା କରାଯାଇଛି। ଯୋଉଟା କି ସେଥିପାଇଁ କିଛି ବ୍ୟବସ୍ଥା ଅଛି, କିଛି ନିୟମ ଅଛି। ତାକୁ ବ୍ୟତିକ୍ରମ କରି ଏଇ ମଣିଷକୁ ମଣିଷ ଭଳିଆ ନ କରି କୁକୁର ପଶୁ ଭଳିଆ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଯଦି କିଛି ସେମାନେ ଭୁଲ କଲେ ସେମାନଙ୍କୁ ନାଳ ପାଣି ପିଏଇବେ, ଗୋରୁ ଭଳିଆ ଘାସ ଖୁଏଇବେ, ଅଧା ଲଣ୍ଡା କରିବେ। ଏଇଟା ମାନବିକତା କି ଆମ ଓଡ଼ିଶାର? ଆମେ ଓଡ଼ିଶା ହେଉଛି ଏକ ଏସସି ଏସଟି ବର୍ଗର ଆମେ ମାନେ ଅଛୁ, କିନ୍ତୁ ଏଇଭଳି ରାଜ୍ୟରେ, ଏଇଭଳି ଦେଶରେ ଏଇଭଳି ଅନ୍ୟାୟ ହେଉଛି। ଆପଣମାନେ ଦେଖିଥିବେ ମାଲକାନଗିରି ବିଷୟରେ, ତାଙ୍କୁ ଘରୁ ଗାଁରୁ ତଡ଼ି ଦିଆଗଲା। ପାହାଡ ଗଲେ ମଧ୍ୟ ମାନେ ଘର ଦ୍ୱାର ଭାଙ୍ଗି ଦିଆଗଲା, ତାଙ୍କରକୁ ମାଡ଼ ମରାଗଲା। ଟିକେ ଟିକେ କଥାରେ ଗୋ ହତ୍ୟା, ଟିକେ ଟିକେ କଥାରେ ଧର୍ମାନ୍ତରୀକରଣ କୁ, ଚର୍ଚ୍ଚ ଭଙ୍ଗା ଯାଉଛି, କାହାକୁ ଘରେ ପଶି ପିଟା ଯାଉଛି, କାହାକୁ ଗୋରୁ ନେଉଥିଲେ କୁ ଯୌତୁକ ଦେବା କି ଚାଷ କରିବାକୁ ତମେ ଗୋରୁ ହତ୍ୟା କରୁଛ ବୋଲି ମାରି ଦିଆଯାଉଛି। ଏଇଟା କଣ ଏଇଟା? ଓଡିଶାରେ ଯଦିଓ ବା ଗୋଟେ ଆଦିବାସୀ ଆଜି ମୁଖ୍ୟମନ୍ତ୍ରୀ ଅଛି, କିନ୍ତୁ ସେଇ ଆଦିବାସୀ ମାନଙ୍କୁ ଆଜି ସେମାନେ ଭୋଟ ନେଲା ବେଳେ ଏକ, କିନ୍ତୁ ଭୋଟ ସରିଗଲା ପରେ ତାଙ୍କରକୁ ବିଧା ମାଡ଼। ଆପଣ ମାନେ ନିଶ୍ଚୟ ଜାଣୁଥିବେ, ଯୁବ ଗାଁର ପରିସ୍ଥିତି ବି ଆପଣ ମାନେ ଜାଣିଛନ୍ତି। ହଁ, ଆଉ ଆପଣ ଗୋପାଳପୁର ପରିସ୍ଥିତି ବି ଜାଣିଛନ୍ତି ଆପଣ ମାନେ। ଆମେ ଆଉ କଣ କହିବୁ ଆପଣ ମାନଙ୍କୁ? ବର୍ତ୍ତମାନ ଦେଶରେ ଆମେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ହାତ ଯୋଡ଼ିକି, କାରଣ ଓଡିଶା ହଉଛି ଏକ ଶାନ୍ତିପ୍ରିୟ ରାଷ୍ଟ୍ର ବା ଶାନ୍ତିପ୍ରିୟ ରାଜ୍ୟ। ଏଇଠି ଆଦିବାସୀ, ହରିଜନ, ପଛୁଆ ବର୍ଗ ଲୋକମାନେ ଆମେ ମୂଳ ନିବାସୀ ଅଛୁ। ଆଉ ଏ ମୂଳ ନିବାସୀ ମାନଙ୍କୁ ସେମାନେ କୌଣସି ପ୍ରକାର ହଇରାଣ ହରକତ ନ କରନ୍ତୁ। ଯଦି ନାହିଁ, ଆଗାମୀ ଦିନ ଏଇ ମୂଳ ନିବାସୀ, ଏ ଆଦିବାସୀ, ହରିଜନ, ପଛୁଆ ବର୍ଗ ଯଦି ଉଠିବେ, ତାହେଲେ ଦେଶ ବହୁତ ସମସ୍ୟାର ସମ୍ମୁଖୀନ ହେବ। ଆମେ ଘେରାଉ କରିବୁ, ଆମେ ଥାନା ଘେରାଉ କରିବୁ, ଆମେ ସବ ଡିଭିଜନ, ଆମମାନଙ୍କର ପାଳାଖେଣ୍ଡି ମୁଖ୍ୟ ଜିଲ୍ଲାପାଳ ପ୍ରଶାସନ ଆମେ ଧାରଣା ଦେବୁ, ରାଜରାସ୍ତାକୁ ଓହ୍ଲେଇବୁ। ତେଣୁ ଆମେ ଶାନ୍ତିପ୍ରିୟ ଭାବରେ ଆମେ ଚାହୁଁଛୁ ଯେ ଆମର ଲୋକମାନଙ୍କୁ ଏଇଭଳି ତାଡ଼ନା ନ ଦିଆଯାଉ। ଆମମାନଙ୍କର ଲୋକମାନଙ୍କୁ ଏଇଭଳି ମାନେ ଧର୍ମଙ୍କର ନାଁରେ ଯୋଉ ଅତ୍ୟାଚାର କରାଯାଉଛି, ଯୋଉ ଅନ୍ୟାୟ କରାଯାଉଛି, ତାହା ଦୟାକରି ସରକାର ବନ୍ଦ କରନ୍ତୁ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ। ତାଙ୍କରି ସେଇ ପାଣ, କନ୍ଧ, ସୌରା, ଡମ୍ବ ଲୋକମାନଙ୍କୁ ଆଜି ଅନ୍ୟାୟ ଅତ୍ୟାଚାର ଚାଲିଛି ସ୍ଥାନେ ସ୍ଥାନେ, ଧର୍ମକୁ ନେଇ, ଜାତିକୁ ନେଇ।